କିଛି ଅଲଗା ଖାଇବା ପାଇଁ ଇଚ୍ଛା ଥିଲେ ଏମିତି ଥରେ ବନାନ୍ତୁ, ସମସ୍ତେ ପୁରା ଖୁସିରେ ମାଗିକି ଖାଇବେ। ତ ସବୁଠୁ ପ୍ରଥମେ ପ୍ୟାନ୍ ବସେଇକି ତେଲ, ଜିରା, ସୋରିଷ ଟିକେ ନାକୁ ଆକୁ ଫୁଟେଇ ଦେବେ। ତାପରେ କିଛି ଧନିଆ ଫୁଟେଇ ଦେବେ। ତାପରେ ଆମର କିଛି ପିଆଜ ଏଠି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବେ। କଞ୍ଚା ଲଙ୍କା, ଟମାଟର ଦେଇକି ଆଉ ଥରେ ଟିକେ ନାକୁ ଭାଜି ନେବେ। ଏଇଠି ଦେଇଦେବେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ଆଉ ଥରେ କିଛି ସମୟ ପାଇଁ ଭାଜି ନେବେ। ଗୋଟେ ଗ୍ଲାସ୍ ପାଣି ଦେଇକି ପାଣିଟାକୁ ବଢ଼ିଆ ସେ ଫୁଟେଇବେ। କିଛି ଶାଗୁ ପକେଇବେ। ତାପରେ କିଛି ଏଇଟାକୁ ଗୋଳେଇ ସାରିଲା ପରେ ଚାଉଳ ଚୁନା ଗୋଟେ କପ୍ ପକେଇବେ। ତାପରେ କିଛି ଧନିଆ ପତ୍ର, ସିଝା ହେଇଥିବା ଆଳୁ ଦେଇକି ଏଟାକୁ ବଢ଼ିଆ ସେ ଜନ୍ତି ଦେବେ। ତ ଦେଖନ୍ତୁ ଏମିତି କରିକି ଆଉ ଗୋଟେ ବାଉଲକୁ ଆମେ ବାହାର କରି ନେବା। ଟିକେ ନାକୁ ଥଣ୍ଡା ହେଇସାରିଲା ପରେ ଏମିତିଆ ଛୋଟ ଛୋଟ ବଲ୍ ସେପ୍ରେ ଆକୁ ସବୁ ଯାକ ବନେଇ ନେବେ। ତ ଦେଖନ୍ତୁ ଆଉ ଥରେ ତେଲ ଚାମଚ ପକେଇକି କିଛି ଫୁଟା ହେଇଥିବା ଜିନିଷ ପକେଇକି ସେ ବଲ୍ ଗୁଡ଼ାକ ସବୁ ପକେଇ ଦେବେ। ଏପଟ ସେପଟ ଟିକେ ନାକୁ ଭାଜିକି ଦେଲା ପରେ କିଛି ଟମାଟୋ ସସ୍ ଦେଇକି ଆକୁ ଧନିଆ ପତ୍ର ଦେଇକି ସର୍ଭ କରିନେବେ। ତ ଦେଖନ୍ତୁ ଗରମା ଗରମ ସ୍ୱାଦିଷ୍ଟ ଜଳଖିଆ ପୁରାପୁରି ରେଡ଼ି।